ବର୍ତ୍ତମାନ ଚାରିଆଡ଼େ COVID-19 ବା ଦ ନ୍ୟୁ କରୋନା ଭାଇରସର ଭୟ ଓ ଆଲୋଚନା ଲାଗି ରହିଛି। ଏଥିପାଇଁ ଦ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ହୁ ପକ୍ଷରୁ କିଛି ସାଧାରଣ ସୂଚନା ଓ ନିୟମ ସମସ୍ତଙ୍କୁ ମାନିବା ପାଇଁ ଅନୁରୋଧ କରାଯାଇଛି। ତାକୁ ନଜରରେ ରଖି ଆମେ ଏହି ଛୋଟ ଭିଡ଼ିଓଟି ଓଡ଼ିଆ ଭାଷାରେ ପ୍ରସ୍ତୁତ କରୁଛୁ। ଏ ନେଇ ପ୍ରଥମ କଥା ହେଲା, ଦିନରେ ବାରମ୍ବାର ନିଜର ହାତକୁ ଭଲ ଭାବରେ ଧୋଇ ସଫା କରନ୍ତୁ। ହାତକୁ ସଫା ରଖିବା ପାଇଁ ଆପଣ କୌଣସି ସାବୁନ କିମ୍ବା ହ୍ୟାଣ୍ଡୱାଶର ବ୍ୟବହାର କରିପାରିବେ। ଏଥିରେ ଥିବା ଆଲକୋହଲ ଏବଂ ଅନ୍ୟାନ୍ୟ କେମିକାଲ ଦ୍ୱାରା ହାତଗୁଡ଼ିକରେ ଥିବା ଭୂତାଣୁ ମରିଯାଇଥାଏ। ଦ୍ୱିତୀୟ ଏବଂ ସବୁଠୁ ଜରୁରୀ ଜିନିଷ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଯଦି ନିହାତି ଦରକାରୀ କିଛି କାମ ନାହିଁ ତାହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବି ଘରୁ ବାହାରକୁ ବାହାରୁଛନ୍ତି ତାହେଲେ ଅନ୍ୟମାନଙ୍କ ଠାରୁ ନିଜକୁ 1 ମିଟର ଦୂରତାରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦିଓ ଏହି ଭୂତାଣୁ ବାୟୁ ଦ୍ୱାରା ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ସଂକ୍ରମଣ ହୋଇପାରେ ନାହିଁ, ତଥାପି ଅନ୍ୟମାନଙ୍କ ସହିତ ଯେକୌଣସି ପ୍ରକାରର କିଛି ଡାଇରେକ୍ଟ କଣ୍ଟାକ୍ଟରେ ଆସିଲେ ଏହି ଭୂତାଣୁ ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ଟ୍ରାନ୍ସଫର୍ ହୋଇପାରିଥାଏ। କାଶିବା କିମ୍ବା ଛିଙ୍କିବା ବେଳେ ନିଜ କହୁଣୀ ଦ୍ୱାରା ନିଜର ମୁହଁ ଓ ନାକକୁ କଭର୍ କରି ରଖିବାକୁ ଚେଷ୍ଟା କରନ୍ତୁ। ଏହାଫଳରେ ଆମେ କାଶିବା କିମ୍ବା ଛିଙ୍କିବା ବେଳେ ଆମ ମୁହଁରୁ ନାକରୁ ବାହାରୁଥିବା ତରଳ ପଦାର୍ଥ ବାୟୁମଣ୍ଡଳକୁ ଯାଇପାରିବନି କିମ୍ବା ପାଖରେ ଥିବା ଅନ୍ୟମାନଙ୍କୁ ମଧ୍ୟ କୌଣସି ପ୍ରକାର ସଂକ୍ରମଣର ବିପଦ ରହିବନି। ଯଦି ଆପଣଙ୍କୁ ବହୁତ ଦିନ ହେଲାଣି ଜ୍ୱର, ଥଣ୍ଡା, କାଶ ଲାଗି ରହିଛି କିମ୍ବା ନିଶ୍ୱାସ ନେବାରେ କିଛି ଅସୁବିଧା ଆପଣଙ୍କୁ ଜଣାପଡ଼ୁଛି 10 ଦିନରୁ ଅଧିକା, ତାହେଲେ ନିହାତି ଭାବରେ ଡାକ୍ତରଙ୍କ ପାଖକୁ ଯାଇ କନସଲ୍ଟ କରନ୍ତୁ ଏବଂ ତାଙ୍କ ଦ୍ୱାରା ନିଆଯାଇଥିବା ନିର୍ଦ୍ଦେଶକୁ ପାଳନ କରନ୍ତୁ। ନିୟମିତ ଭାବରେ ନ୍ୟୁଜ୍ ଦେଖନ୍ତୁ, ସରକାରଙ୍କ ଦ୍ୱାରା ଦିଆଯାଉଥିବା ଗାଇଡ୍ଲାଇନ୍ସ ବିଷୟରେ ଅପଡ଼େଟେଡ଼୍ ରୁହନ୍ତୁ। ଯଦି ଆପଣ ଏହି ଭୂତାଣୁ ସଂକ୍ରମଣ ହେବାର ସମୟ ଭିତରେ କୌଣସି ପ୍ରକାରର ବିଦେଶ ଯାତ୍ରା କରିଛନ୍ତି, ବିଶେଷ କରି ଯେଉଁ ସବୁ ଦେଶଗୁଡ଼ିକ ଏବେ ବି ଏହି ଭୂତାଣୁ କବଳରେ ରହିଛି ସେଠାକୁ ଯିବା ଆସିବା କରିଛନ୍ତି, ତାହେଲେ ନିଜର ଆଞ୍ଚଳିକ ଅଧିକାରୀଙ୍କୁ ନିହାତି ଭାବରେ ଜଣାନ୍ତୁ ଏବଂ ସେମାନଙ୍କ ଦ୍ୱାରା ଦିଆଯାଉଥିବା ନିୟମଗୁଡ଼ିକୁ ପାଳନ କରନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବାରର ଧ୍ୟାନ ରଖନ୍ତୁ। ବର୍ତ୍ତମାନ ଏହି ସବୁକୁ ନେଇ ଗୁଡ଼ାଏ ଗୁଜବ ବି ଶୁଣିବାକୁ ମିଳୁଛି। କେହି କହୁଛନ୍ତି ଯେ ଏହି ଭୂତାଣୁ କେବଳ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆକ୍ରମଣ କରିଥାଏ, ଏହା ସତ ନୁହେଁ। ଏହି ଭୂତାଣୁ ଯେକୌଣସି ବୟସର ଲୋକମାନଙ୍କୁ ମଧ୍ୟ ଆଫେକ୍ଟ କରିପାରେ। କିଛି ଲୋକ କହୁଛନ୍ତି ଯେ କେବଳ ଫେସ୍ ମାସ୍କ ଆପଣଙ୍କୁ ଏହିସବୁ ସଂକ୍ରମଣରୁ ରକ୍ଷା କରିପାରିବ, ଏହା ସତ ନୁହେଁ। ଫେସ୍ ମାସ୍କ ତାଙ୍କ ପାଇଁ ବ୍ୟବହାର କରିବା ଜରୁରୀ ଯେଉଁମାନେ ଅଲରେଡ଼ି ସଂକ୍ରମିତ ଅଛନ୍ତି, ଯାହାଫଳରେ କି ସେମାନେ କାଶିବା କିମ୍ବା ଛିଙ୍କିବା ସମୟରେ ସେମାନଙ୍କ ନାକ ପାଟିରୁ ସଂକ୍ରମିତ ଭୂତାଣୁ ଅନ୍ୟ ଆଡ଼କୁ ପ୍ରବାହିତ ହୋଇପାରିବ ନାହିଁ। କିଛି କାଂଶରେ ଶୁଣିବାକୁ ମିଳୁଛି ଯେ ରସୁଣ, ହଳଦୀ, ତୁଳସୀ ଏହିସବୁ ଜିନିଷ ଖାଇବା ଦ୍ୱାରା ଆମକୁ ଏହି ରୋଗରୁ ମୁକ୍ତି ମିଳିଯିବ। ତାହାର ବି ଏବେ ଯାଏଁ କୌଣସି ସଠିକ୍ ପ୍ରମାଣ ମିଳିପାରିନି। ଆପଣ ନିଜର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଭିଟାମିନ୍ ସିରେ ଥିବା ଅଧିକ ଜିନିଷ ଖାଆନ୍ତୁ, ଯେମିତିକି ଫଳମୂଳ ହେଉ, ଲେମ୍ବୁ ହେଉ, କମଳା ହେଉ। ନିୟମିତ ବ୍ୟାୟାମ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓ କିଛି କାଂଶରେ ଆପଣମାନଙ୍କ ପାଇଁ ସହାୟକ ହୋଇପାରିଥିବ। ନିଜେ ସୁସ୍ଥ ରୁହନ୍ତୁ, ନିଜର ଧ୍ୟାନ ରଖନ୍ତୁ, ନିଜ ପରିବାରର ଧ୍ୟାନ ରଖନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପ୍ରଣାମ।